ରାଜ୍ୟରେ ପୁଣି 11,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,086 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 3,469, ସୁନ୍ଦରଗଡ଼ରୁ 1,416। ପୁଣି 4 ଜୀବନ ନେଲା ଭାଇରସ। ହାତୀ ପାଇଁ ହଜିଲା ନିଦ। ବାଲେଶ୍ୱର ରାଇଁସୁଆଁରେ ଗଜରାଜ ଆତଙ୍କ, ଗାଁରେ ହାତୀ ପଲଙ୍କ ଆତଙ୍କ, ଟର୍ଚ୍ଚ ଏବଂ ନିଆଁ ଜାଳି ରାତି ଉଜାଗର ଗ୍ରାମବାସୀ। ଲୁଟିବା ପୂର୍ବରୁ ଧରାପଡ଼ିଗଲେ। ରାଜଧାନୀରେ ପୋଲିସ କବ୍ଜାରେ 2 ଏଟିଏମ୍ ଲୁଟେରା। ୟୁନିଟ୍ 8ରେ ଏଟିଏମ୍ କାଟି ଚାଲିଥିଲା ଚୋରି ମିଶନ। ଗିରଫ ଅଭିଯୁକ୍ତ ବାହାର ରାଜ୍ୟର ହୋଇଥିବା ସୂଚନା। ଆଜି ଉତ୍ତରପ୍ରଦେଶ ବିଜେପି କର୍ମୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ପରେ ପ୍ରଥମ ଆଲୋଚନା। ଫେବୃଆରୀ 10ରୁ ମତଦାନ। ପଞ୍ଚାୟତ ନିର୍ବାଚନ କାଉଣ୍ଟଡାଉନ୍ ଫାଇଟ୍ ପୂର୍ବରୁ ଆଜି ନାମାଙ୍କନର ଦ୍ୱିତୀୟ ଦିନ। 10 ଜିଲ୍ଲାକୁ ଗଲା ବାଲାଟ ପେପର। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟ ପାଇଁ ପଠାଗଲା ବାଲାଟ ପେପର। ରାଜ୍ୟରେ ଆଉ 2 ଦିନ ଘନ କୁହୁଡ଼ି ଆଲର୍ଟ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମଧ୍ୟରାତ୍ରରୁ ସକାଳ ଯାଏଁ ଯାତାୟାତର ସମସ୍ୟା ଉପୁଜିବାର ସମ୍ଭାବନା। 20ରୁ ବଢ଼ିବ ତାପମାତ୍ରା। 23ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ କେଶୁରାରୁ ମିଳିଲା କଟକର କୋକୋ। ମାଙ୍କ ମନ୍ଦିର ନିକଟରୁ ମିଳିଲା ଚର୍ଚ୍ଚିତ ଶୁଆ। ହଜିଲା ଶୁଆକୁ ଖୋଜିଦେଲେ 5,000 ଦେବାକୁ ଘୋଷଣା କରିଥିଲେ ମାଲିକାଣୀ ପ୍ରଫେସର ସସ୍ମିତା।